ଏବେ ତ ଇଲେକ୍ସନ୍ ହେଉଛି, ସବୁ ଜାଗାରେ ଗହଳି ଚଳି ରହିବ, କରୋନା କଟକଣାକୁ ଆପଣ କେତେ ଦୂର ମାନିବେ ଏବଂ କେମିତି ସବୁ କାର୍ଯ୍ୟକ୍ରମ ନେବେ? ଯେମିତି ଗାଇଡ଼ଲାଇନ୍ ଆମର ସରକାର ଯେମିତି କାଢ଼ିଛନ୍ତି, ଆମେ ସେ ହିସାବରେ ଇଲେକ୍ସନ୍ ଲଢ଼ିବୁ। କୋଭିଡ଼ ଗାଇଡ଼ଲାଇନ୍ସ ଭିତରେ ରହିକି ଆମେ ସବୁ କରିବୁ, ଆଉ ଟିକେ ଇଆଡ଼େ ସିଆଡ଼େ ହେଲେ ସେଇଟା, କିନ୍ତୁ ଆମେ ପୁରା ଧ୍ୟାନ ରଖିବୁ କି ଆମେ କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ହିଁ ଇଲେକ୍ସନ୍ଟା ଲଢ଼ିବୁ। ମ୍ୟାଡ଼ାମ୍, ଆଜି କେତେ ସମର୍ଥିତ ଥିଲେ ଆପଣଙ୍କ ନୋମିନେସନ୍ ପକାଇବା ପାଇଁ? ଆଜି ତ ବହୁତ, ଆପଣ ନିଜେ ଦେଖିଥିବେ କେତେ ସମର୍ଥିତ ଅଛନ୍ତି, ଆମର ପାଖାପାଖି 2000 ଉପରୁ ଲୋକ ଅଛନ୍ତି ଆମର, ଆପଣ ନିଜେ ବି ଦେଖିଥିବେ। ତ ଭଲ ଗୋଟେ ପ୍ରଭାବ ଅଛି, ଆଉ ଆମେ ଆଶା କରୁଛୁ କି ଆମର ହିଁ ହେବ। ଯେ ପାଞ୍ଚ ଥରର ସରକାର, ଦୁର୍ନୀତି ଭ୍ରଷ୍ଟାଚାରର ସରକାର, ନାରୀ ଧର୍ଷଣର ସରକାର, ବେକାରୀ ସମସ୍ୟା ବଢ଼େଇବାର ସରକାର, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ବିକିବାର ସରକାର, ଚାଷୀ ମାରଣ ନୀତି କରିବା ସରକାର, ଗରିବ ଚାଷୀ ମୂଲିଆମାନଙ୍କର ରୋଜଗାର ଛିଣ୍ଡିବା ସରକାର, ଏ ସରକାରମାନଙ୍କର ଯେଉଁ ଅହଙ୍କାର ବଢ଼ିଛି, ଯେ ସେ ଅହଙ୍କାର ମାଧ୍ୟମରେ ପ୍ରଶାସନକୁ ହାତ ବାର୍ଷି କରି ଚଲାଉଛନ୍ତି, ଯାହାଦ୍ୱାରା ବିଜେଡ଼ି ଦଳର ଶାସକ ଦଳର ଲୋକମାନେ କୌଣସି ଜିନିଷକୁ ମାନୁନାହାନ୍ତି। ଯଦି କୌଣସି ଆପତ୍ତି ଅଭିଯୋଗ ହୁଏ ତ ସାଧାରଣ ଲୋକଙ୍କୁ ମଧ୍ୟ ଡରାଉଛନ୍ତି ଯେ ଆମର ପୁଲିସ ପ୍ରଶାସନ ଆମ ହାତରେ ଅଛି, ଆମେ କାହାକୁ ଖାତିର କରିବାର ନାହିଁ, ଆଉ କାହା କଥା ଶୁଣିବାର ନାହିଁ, ମନ ଇଚ୍ଛା କାମ କରୁଛନ୍ତି, ଗାଇଡ଼ଲାଇନ୍ ମଧ୍ୟ ମାନୁନାହାନ୍ତି, କୋଭିଡ଼ ଗାଇଡ଼ଲାଇନ୍ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି।